ରକ୍ତାକ୍ତ ଅବସ୍ଥାରେ ଜଣେ ଯୁବତୀଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଛି। ଏ ସିଧାସଳ ଦୃଶ୍ୟ ହେଉଛି, ମୁଁ କ୍ୟାମେରା ପର୍ସନ କରି ଦେଖିବା ସିଧାସଳ ଦୃଶ୍ୟ। ଇଏ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଇଏ ଭଡ଼ି ଗାଁ ଯେଉଁ ଗ୍ରାମ ଅଛି, ସେ ନୂଆ ଯେଉଁ ସେତୁ ହେଇଛି ବିଜୁ ସେତୁ, ସେ ବ୍ରିଜ୍ ଉପରେ ଜଣେ ରକ୍ତାକ୍ତ ଅବସ୍ଥାରେ ଜଣେ ଯୁବତୀଙ୍କୁ ହତ୍ୟା କରାଯାଇଛି, ହତ୍ୟା କରାଇକି ତଳେ ଫିଙ୍ଗା ହେଇଛି। ତେବେ ଏଇ ସେ ଦୃଶ୍ୟ ଦେଖୁଥିବା କେମିତି ସ୍ଥାନୀୟ ବାସିନ୍ଦା ସ୍ଥାନୀୟ ଲୋକ ଆସିକିରି ବ୍ରିଜ୍ ଉପରେ ଗଦାଇକି ଦେଖନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ସେ ଯୁବତୀ ହେଇନଥିବା ସୂଚନା ମିଳିଛି। ତେବେ ବାହାର ଯୁବତୀ ଅଛନ୍ତି, ତ ଆମେ ପ୍ରତ୍ୟକ୍ଷଦର୍ଶୀ ଯେଉଁ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଇଯିବା। ଆମ ସାଙ୍ଗେ ଅଛନ୍ତି ଜଣେ ବୃଦ୍ଧ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରିବା ଆଜ୍ଞା କ'ଣ ଆପଣ କେମିତି ଦେଖିଲେ, କେତେବେଳେ ଶୁଣିଲେ ଆଉ ଏ ଯୁବତୀ ଜଣଙ୍କର କେଉଁଠିକାର? ଆମେ ତ କେଉଁଠିକାର ଜାଣିନି ଆଜ୍ଞା, କିନ୍ତୁ ସକାଳୁ ଏଇଠିକି ମହିଳାମାନେ ଗାଧୋଇବା ପାଇଁ ଆସିବା ପରେ ଦେଖିଲେ ସେମାନେ ନ ଗାଧିକି ଫେରିକିରି ପଳାଇଗଲେ, ଆଉ ସେନ ସେମାନେ ଗାଁରେ ଡିକ୍ଲେୟାର କଲେ, ତାପରେ ଆମେ ଗାଁ ଯାକେ ଲୋକ ଆସିଲୁ ଦେଖିକି ଯାଉଛୁ। କେଉଁଠିକାର ନାଇଁ ଜାଣି ଆଜ୍ଞା, କିଛି ଜଣାପଡ଼ୁନି। ଆପଣ କେତେବେଳେ ଖବର ପାଇଲେ? ଆମେ 7ଟାରେ, ମୁଁ 7ଟାରେ ଖବର ପାଇଲି। ଘଟଣାସ୍ଥଳରେ ପୋଲିସ ଆସିଲାଣି? ହଁ ହଁ, ପୋଲିସ ଅଛନ୍ତି। ତ ଦେଖୁଥିଲେ ଘଟଣାସ୍ଥଳରେ ବର୍ତ୍ତମାନ ଭଟଲି ପୋଲିସ, ବରଗଡ଼ SDPO, ବରଗଡ଼ ଥାନା, ସଦର ଥାନା, ସମସ୍ତ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ଯେଉଁ ଡଗ୍ ସ୍କ୍ୱାଡ଼ ଅଛି, ଡଗ୍ ସ୍କ୍ୱାଡ଼ ବର୍ତ୍ତମାନ ପହଞ୍ଚିନି। ଡଗ୍ ସ୍କ୍ୱାଡ଼ ଆସିଲା ପରେ ସବିଶ ତଥ୍ୟ ଦିଆଯିବ, କେମିତି ମୃତ୍ୟୁ କଲା, କେମିତି ଘଟଣାସ୍ଥଳରେ କେମିତି ଯୁବତୀଙ୍କୁ ହତ୍ୟା କରାଯାଇଛି। ଏ ସେ ଦୋଷ ବ୍ରିଜ୍ ଉପରୁ ପାଖାପାଖି 100 ଫୁଟ ଉପରୁ ବ୍ରିଜ୍ ଉପରୁ ତାଙ୍କୁ ହତ୍ୟା କରାଯାଇଛି, ଏବଂ ବ୍ରିଜ୍ ତଳକୁ ବର୍ତ୍ତମାନ ତାଙ୍କୁ ଫିଙ୍ଗି ଦିଆଯାଇଛି। ଘଟଣାସ୍ଥଳରେ ଦେଖିବେ ବରଗଡ଼ SDPO ଅଛନ୍ତି, ଏବଂ ଭଟଲି ISC ଏବଂ ସମସ୍ତ ସ୍ଥାନ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକରି ସ୍ଥିତି ଅନୁଧ୍ୟାନ କରୁଛନ୍ତି, କେମିତି ଘଟଣାସ୍ଥଳରେ କେମିତି ଯୁବତୀଙ୍କୁ ହତ୍ୟା କରାଗଲା, କେମିତି ତା'ର ଇଏ କରାଗଲା। ବର୍ତ୍ତମାନ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସର୍ବିସ ତଥ୍ୟ ଦିଆଯିବ, ଏବଂ ସମସ୍ତ ଅନୁଧ୍ୟାନ ଉପରେ କରାଯିବ କେମିତି ଏକ ହତ୍ୟା କରାଗଲା। ବର୍ତ୍ତମାନ ଆମେ କିଛି ଆଉ ପ୍ରତୀକ୍ଷା ଦର୍ଶକଙ୍କୁ ଆପଣ ପ୍ରତୀକ୍ଷା ନେଇଯିବା, ଆମ ସାଙ୍ଗ ଅଛନ୍ତି ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କର ପ୍ରତୀକ୍ଷା ନେଇଯିବା। ଆଜ୍ଞା କ'ଣ କହିବେ, ଆପଣ କେତେବେଳେ ଆସିଲେଣି ଆଉ କେମିତି ହତ୍ୟା କରି କ'ଣ ଭାବୁଛନ୍ତି, କେମିତି ଏଇଟା ପୋଲିସ ମାନେ ଆସିକରି ଅଛନ୍, ବ୍ରିଜ୍ ଉପରୁ ହତ୍ୟା କରିକରି ନଦୀରେ ପକେଇ ଦେଇଛନ୍, ସେ କେନ୍ ରାଇଜି ଜଣା ନାଇଁ ପଡ଼୍ବାର୍। ତ କ'ଣ ଭାବୁଛ କ'ଣ ହେଇଥିବ? ମାରି ଦେଇକରି ଫିକି ଦେଇଛନ୍, ନଦୀକି ବେକ କାଟି ଦେଇଛନ୍। ତ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ କେମିତି ପରିବେଶ କେମିତି ଅଛି ଆପଣ ଅଞ୍ଚଳରେ? ବର୍ତ୍ତମାନ ଫାଷ୍ଟ ହେଇଛି କି ପ୍ରଥମ ଘଟଣା? ହଁ, ଏଇଟା ପ୍ରଥମ ଘଟଣା ହେଇଛି। ତ ଦେଖିପାରୁଥିଲେ ସ୍ଥାନୀୟ ଅଞ୍ଚଳରେ ପ୍ରଥମ ଘଟଣା, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏଇ ଯେଉଁ ପ୍ରଥମ ଘଟଣା, ଗୋଟେ ଯୁବତୀଙ୍କୁ ହତ୍ୟା କରାଯାଇ ବ୍ରିଜ୍ ଉପରେ ଫିଙ୍ଗିବା, ଇଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତ ଦେଖିବା ବାକି ହେଉଛି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, ଇଏ ଅଭିଯୁକ୍ତ ଧରା ପଡ଼ିବ ନା ପୋଲିସ ହାତରୁ ଖସିଯିବ, ତାହା ଦେଖିବା ବାକି ହେଉଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁବାସ ଦୋରା, ରିପୋର୍ଟର ଟୁଡେ।